15 ବର୍ଷ ତଳର କଥା ହଠାତ୍ ନିଖୋଜ ହୋଇଗଲେ ଜଣେ ମା ଘରେ ଥିଲେ ସ୍ୱାମୀ ପିଲା ତାଙ୍କର ପୁରା ପରିବାର ମାଙ୍କୁ ଖୋଜି ଖୋଜି ପ୍ରାଣ ହରାଇଲେ ବାପା ଆଉ ଏବେ 15 ବର୍ଷ ପରେ ପୁଣି ହଠାତ୍ ଫେରି ଆସିଲେ ମା ଏ କାହାଣୀ କୌଣସି ସିନେମାର ନୁହେଁ ବରଂ ପ୍ରକୃତ ଜୀବନର ଘଟଣା ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଚରାପଡ଼ା ଗାଁର ଦେଖିବା ପାଇଁ ରିପୋର୍ଟଟି ବାଷଠି ବର୍ଷିଆ ମହିଳା ରାଧା ଦେବୀ 15 ବର୍ଷ ପରେ ଫେରିଛନ୍ତି ନିଜ ଘରକୁ ୟା ଭିତରେ ବଦଳି ଯାଇଛି ଅନେକ କିଛି ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି ନିଜ ଜନ୍ମକଲା ପିଲାଙ୍କୁ ବି ଠିକ୍ ଭାବରେ ଚିହ୍ନି ପାରୁନାହାନ୍ତି ଘଟଣା 2002 ମସିହାର ମାନସିକ ଭାରସାମ୍ୟ ହରାଇ ହଠାତ୍ ଘରୁ କୁଆଡ଼େ ଚାଲିଯାଇଥିଲେ ରାଧା ଦେବୀ ସ୍ୱାମୀ ବଳରାମ ବାରିକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲେ ଛତିଶଗଡ଼ ରାୟପୁର ଯାଏଁ ବି ଯାଇଥିଲେ ଶେଷରେ ବଳରାମ ଆରପାରିକୁ ଗଲେ ୟା ଭିତରେ ପରିବାର ଲୋକେ ରାଧାଙ୍କୁ ଏକ ପ୍ରକାର ଭୁଲି ବି ଯାଇଥିଲେ ଝିଅର ବାହାଘର ସରିଥିବା ବେଳେ ଦୁଇ ପୁଅ ରାମ ଓ ଦାମ ମାଆକୁ ଫେରି ପାଇଛନ୍ତି ତାର ଖବର ଆମେ ଯେତେ ଖୋଜିଲେ ବି ମୋର ବାପା ଖୋଜି ଖୋଜି ସେ ବି ଖରାପ ହେଇଗଲେ ମୋର ଦାଦା ଗୋଟେ ଜଣେ ସମ୍ପାଦିକ ସେ ତାଙ୍କର ପାଖକେ ଫୋନ ଆସିଲା ସେ ସବୁ ଠିକଣା କହିଦେଲେ ଯେ ସେ ମୋର ମାଆକେ ଆମେ ପେଇ ପାରିଲୁ ଗୋଟେ ଆଶ୍ରମରେ ଥିଲା ସମ୍ବଲପୁର ଆଶ୍ରମ ରାଧାଙ୍କ କହିବା ଅନୁସାରେ ସେ ରାୟପୁରରୁ ଟ୍ରେନ୍ ଯୋଗେ କଲିକତା ଯାଇଥିଲେ ପରେ ଭୁବନେଶ୍ୱରର ଖ୍ରୀଷ୍ଟିଆନ ଚାରିଟେବୁଲ ଟ୍ରଷ୍ଟ ତାଙ୍କୁ ଆଶ୍ରୟ ଦେଇଥିଲା ସପ୍ତାହକ ପୂର୍ବରୁ ସେ ସୁସ୍ଥ ହେଲେ ତ ମନେ ପଡ଼ିଲା ସ୍ୱାମୀଙ୍କ ନାଁ ଓ ଠିକଣା ତାପରେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଫେରିଲେ ଘରକୁ ତାକେ କେନ୍ତା କରି ପଲେ ଗନେ ସେ ଯେ ତ ନି ଦିଶନି ନା କେତେ ବାଟକେ ଖୋଜି ଦେଖନେ ପିଲାମାନେ ସବ ଖୋଜିନେ ବି ତାକେ ନେଇ ପେଇନା ହଁ ଖୁସି କେତେ ଭଗବାନ ଏନ୍ ଦେଲା ବୋଲୁଛୁ ବୁଆ ଏଟା ମଲା ଜୀବନ ଫେରିଛେ ଭଗବାନ ଏନ୍ ଦେଲା ଆମକେ ବୋଲୁଛୁ ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣିନଥିବାରୁ ଶଙ୍ଖା ଓ ସିନ୍ଦୁର ପିନ୍ଧୁଥିଲେ ରାଧା ଦେବୀ ଏବେ ଗାଁକୁ ଫେରିବା ପରେ ପରମ୍ପରା ଅନୁଯାୟୀ ତାଙ୍କୁ ଶୁଦ୍ଧିକ୍ରିୟା କରାଯାଇଛି ଏଥିପାଇଁ ଗାଁରେ ହୋଇଛି ଭୋଜି ଭାତର ଆୟୋଜନ ମାନେ ଆଜିକାଲି ନେଟ୍ର ସୁବିଧା ଅଛି ସେ ନେଟ୍ ଦୃଷ୍ଟିକୋଣରୁ ସେଆଡ଼ୁ ଯେତେବେଳେ ଆମେ ଜାଣିପାରିଲୁ ଜାଣିପାରିଲା ପରେ ଚାରି ଜଣଙ୍କୁ ପଠେଇକିରି ତାଙ୍କୁ ଘରକୁ ଫେରସ୍ତ ଆଣିଛୁ ଆଉ ଆମର ସାମାଜିକ ବିଧିବିଧାନ ଅନୁସାରେ ସମସ୍ତ କାର୍ଯ୍ୟ କରିକିରି ତାଙ୍କୁ ଆମ ଖୁସିର ସହିତ ଘରେ ରଖିବା ପାଇଁ ଆମେ ଇଚ୍ଛା କରୁଛୁ ଏବେ ସେ ତ ତାଙ୍କ ଘରବାଲା ଚାଲିଛି ଜାଣନ୍ତି ତାର ଉପରେ ତାଙ୍କର ଯେଉଁଟା ଆମର ସାମାଜିକ ହିସାବରେ ଚୁଡ଼ି ପୁଡ଼ି ଉତରେଇକରି ତାଙ୍କେ ମାମୁଁ ଘର ନୂଆ କପଡ଼ା ଲତା ଦେଇକରି ଏବେ ପରିବାର ସହିତ ରାଧା ଦେବୀ ପୁନର୍ବାର ତାଙ୍କ ସ୍ମରଣ ଶକ୍ତି ଫେରି ପାଇବାରୁ ସମସ୍ତେ ଏବେ ଖୁସି ଜାହିର କରିଛନ୍ତି ନୂଆପଡ଼ା ଜିଲ୍ଲା ଡୁମେର ବାହାଲ ଚଚରାପଡ଼ା ଗାଁରୁ ବିଜୟ କୁମାର ସହିତ ଇଟିଭି ନ୍ୟୁଜ